ବାତ୍ୟା ଚାଲିଯାଇଛି, ହେଲେ ବାତ୍ୟା ଦେଇଯାଇଛି ଦୁଃଖ। ନିଶ୍ଚିନ୍ତ ଭାବରେ ଆମେ କହିବା ଉପକୂଳ ଓଡ଼ିଶାର ବହୁତ କିଛି କ୍ଷତି ହୋଇଥାଇପାରେ, ରାସ୍ତାଘାଟ ଭଲମନ୍ଦ ଯାହା ବି କ୍ଷତି ହୋଇଛି, ଘର ଦ୍ୱାର ନଡ଼ା ଛପଳ ଘର ସବୁ, କିନ୍ତୁ ଦୁଃଖ ଦେଇଯାଇଛି ଚାଷୀକୂଳକୁ। ଆମେ ଆଜି ପହଞ୍ଚୁ ଗୋପବନ୍ଧୁନଗର ବ୍ଲକର ଏକ ଚାଷୀକୂଳ ପରିବାରରେ, ଯିଏକି ମାଟିର ମଣିଷ। ଆମେ ଦେଖୁଛେ 5 ଏକର ଜମିରେ ସେ ଚାଷ କରିଛନ୍ତି, କିନ୍ତୁ କ'ଣ ପାଇଛନ୍ତି ଏଠି? ଏ ବାତ୍ୟା ଦେଇଛି ଦୁଃଖ, ତାଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ ଏଇ ଯେଉଁ ବାତ୍ୟା ଗଲା, ଏ ବାତ୍ୟାରେ ତାଙ୍କର ଏଇ ଯେଉଁ ଚାଷ କରିଛନ୍ତି, ଏଇ ଆମେ ଯାହାକି ବୁଲି ବୁଲି ଦେଖୁଥିଲୁ, ମକା ଚାଷ, ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଲରା, ବିଭିନ୍ନ ପରିବା ସେ ଚାଷ କରିଛନ୍ତି, କିନ୍ତୁ ଏ ବାତ୍ୟା ତାଙ୍କୁ କେତେ କ୍ଷତି କରିଛି ଏବଂ ଏ କ୍ଷତିର ତାର ମୂଲ୍ୟ ସେ ପାଇବେ କେମିତି? ତେଣୁ ଆମେ ତାଙ୍କୁ ପଚାରି ବୁଝିବା। ତ ଏ ବାତ୍ୟା ଆପଣ ନାଁ କ'ଣ? ସନ୍ତୋଷ କୁମାର ପରିଡ଼ା, ଗୋପବନ୍ଧୁ ନଗର ବ୍ଲକ ବରଡ଼ି ପଞ୍ଚାୟତ। ଏ ଯେଉଁ ଆପଣ ଚାଷ କରିଛନ୍ତି, ଏଇ ଚାଷ, ଏଇ ଯେଉଁ ବାତ୍ୟା ଗଲା, ଏଇ ବାତ୍ୟାରେ ଆପଣ କେତେ କ୍ଷତି ହେଇଛି? ସବୁ ଜିନିଷ ଆମେ ତ ଲୋନ୍ ଆଣିକି ସବୁ କରିଥିଲୁ, ମିଠା ମକା କରିଥିଲୁ, ଆଉ ଆପଣଙ୍କର ପ୍ଲେନ୍ ମକା ବି କରିଥିଲୁ, ନାଡ଼ୁକା, ଜହ୍ନି, ବାଇଗଣ, ଭେଣ୍ଡି ଆଉ କଲରା, ସବୁ ଜିନିଷ ବନ୍ୟା ପାଣି ମାଡ଼ିଗଲା ଅଧେ, ଆଉ ଏଇ ସବୁ ଗଛ ସବୁ ଶୋଇକି ଭାଙ୍ଗିଗଲା, ବହୁତ ନଷ୍ଟ ହୋଇଗଲା, ପାଣି ଠିଆ କାକୁଡ଼ି ଗଛ ପୁରା ଟୋଟାଲ୍ ସବୁ ଚାଲିଯାଇଛି। ଆଉ ନାହିଁ, ଆମେ ତ ଲୋନ୍ କରି ସବୁବେଳେ, ସବୁ ବର୍ଷ ଏମିତି ହେଉଛି ବାତ୍ୟା, ଆମେ କିଛି ସରକାରର କିଛି ସାହାଯ୍ୟ କିଛି ଅନୁମତି କିଛି ଆମେ ପାଇପାରୁନାହିଁ। ଆପଣ କ'ଣ ଆଶା କରୁଛନ୍ତି ଯେ ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିବେ? ଆପଣ କେତେ ଖର୍ଚ୍ଚ କରିଥିଲେ ଏଇ ଯେଉଁ ଏଇ ଚଳିତ ବର୍ଷ? ଏଇ ଆପଣ ଆମେ ଲକ୍ଷେ ଟଙ୍କା ଉପରୁ ଖର୍ଚ୍ଚ କରିଛୁ, ବିହନ ଆମେ ସେଥିରୁ 5 ପଇସା ବି ଆମେ ପାଇନୁ, ସେଥିରୁ ସବୁ ଜିନିଷ ନଷ୍ଟ ତ ହୋଇଗଲା, ଏବେ ଲଗେଇଥିଲୁ ଅଳ୍ପ ଦିନ ହେଲା ସବୁ ନଷ୍ଟ ହୋଇଗଲା। ସବୁ ଯାହାକି ସେ କହୁଛନ୍ତି ଏଠି, ମାନେ ଦୁଃଖଦ ମାନେ କଣ୍ଠରେ ସେ କହୁଛନ୍ତି ଜଣେ କୃଷକ, ସବୁ ତାଙ୍କର ଉଜୁଡ଼ି ଯାଇଛି କିଛି। ବିଗତ ବର୍ଷମାନଙ୍କରେ ମଧ୍ୟ ଯେତେବେଳେ ବନ୍ୟା ଆସିଛି, କେତେବେଳେ ବି ବାତ୍ୟା ଆସିଛି, ସେ ସବୁ ହରେଇଥାନ୍ତି କିନ୍ତୁ କିଛି ପାଇପାରିନଥାନ୍ତି, କିନ୍ତୁ ଏଇ ବର୍ଷ ଆଜିକି 3 ଦିନ ହୋଇଯାଇଛି, ଯାହାକି ବାତ୍ୟା ଆସି ପୁରା ଧ୍ୱଂସ କରିଦେଇଯାଇଛି, ପୁରା ନଷ୍ଟ କରିଦେଇଯାଇଛି ଯାହାକି ଏଇ ପରିବା ବାଡ଼ିକି। ଆମେ ପଚାରିବା ଏଇ ଯେଉଁ କାମ କରୁଛନ୍ତି ଏଠି, ଏ ବାଇଗଣ ବାଡ଼ିରେ କାମ କରୁଛନ୍ତି, ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଏଠି ରହିକରି, ଏଠି କେମିତି ଏଇଟା ଟିକେ ତ ଏଠି ତୁମେ ସବୁଦିନ କାମ କର? ହଁ, ଆମେ ଏଠି ସବୁ ବାତ୍ୟା ହେଲା, ତୁମେ ତ ଏଠି ବାତ୍ୟା ବେଳେ କ'ଣ ଥିଲ? ଆମେ ବାତ୍ୟା ବେଳେ ଘରେ ଥିଲା। ତ ଏଠି ଯେଉଁ ଆସିକି ଦୈନିକ କାମ କରୁଥିଲୁ, ଆଜି କେମିତି ଏଠି କ୍ଷତି ହେଇଛି ନା ଲାଭ ହେଇଛି ବାତ୍ୟାରେ? ଏଠି କ୍ଷତି ହେଇଛି, ମାଲିକ ଆମକୁ ମଜୁରୀ ବି ଦେଇପାରୁନି, ଆମେ ଚଳିବା କେରକ। କ'ଣ କ'ଣ ଏଠି ଚାଷ ହେଇଥିଲା? ଚାଷ ବାଇଗଣ, ଭେଣ୍ଡି, କଲରା, ମକା, ନାଡ଼ୁକା, ଜହ୍ନି, କାକୁଡ଼ି। ଏଠି କେତେ ଜଣ ଆସିକିରି ମାନେ ଶ୍ରମିକ ବାବଦରେ ସବୁ, ମହିଳା କିମ୍ବା ପୁରୁଷ ଶ୍ରମିକ କେତେ ଜଣ ଏଠି ଆସିକି ମାନେ ଦୈନନ୍ଦିନ ଖଟନ୍ତି? ଆମେ 10-15 ଜଣ ସବୁଦିନ ଖଟେ ଆମେ ଏଠି, ଯାହାକି କହିବା କଥା 10-15 ଜଣ ଏଠି ସେମାନେ ଆସିକି ଦୈନିକ ଶ୍ରମିକ ଭାବେ ସେମାନେ ଖଟୁଛନ୍ତି, ଖଟୁଥିଲେ, କିନ୍ତୁ ଆଜି ମାନେ ମାଲିକ ଯାହାକି ତାଙ୍କ ମୁହଁରୁ ଶ୍ରମିକ, ଯାହାକି ଜଣେ ମହିଳା ମା ଶ୍ରମିକ ଆଜି କହୁଥିଲେ, ସିଏ ଆଜି ମାନେ ନିଜର ପାରିଶ୍ରମିକ ମଧ୍ୟ ଦେଇପାରୁନାହାନ୍ତି। ତ ଏପରି ଅବସ୍ଥାରେ ଆଜି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତାଙ୍କୁ ଏଇଠି ଆମେ ଚାଷୀ କୂଳରୁ ଏଇ କ୍ଷେତ୍ରରୁ ଆମେ ଠିଆ ହୋଇ ତାଙ୍କୁ ଅନୁରୋଧ କରିବା ଯେ ନିଶ୍ଚିନ୍ତ ଭାବରେ ଏ ଦୁଃଖ ହେଉଛି ମହାନ ଦୁଃଖ ଜଣେ ଚାଷୀ ବନ୍ଧୁମାନଙ୍କ ପାଇଁ। ଜଣେ ଏଇ ମଉସାଙ୍କୁ ପଚାରିବା, ମଉସା ଆପଣ ଏଠି ଯେଉଁ କାମ କରୁଛନ୍ତି, ତ ଏଇ ଯେଉଁ ବାତ୍ୟା ହୋଇଗଲା, ଏ ବାତ୍ୟାରେ କ'ଣ ସବୁ କ୍ଷତି ହେଇଛି? ଏଇ ସବୁ କ୍ଷତି ହେଇଛି, କଲରା ଆଉ ମକା, ନାଡ଼ୁକା, ଭେଣ୍ଡି, କାକୁଡ଼ି, ମକା, ଏ ସବୁ ତ କ୍ଷତି ହେଇଛି, ବାଇଗଣ ସବୁ। ଆପଣ ଏଠି କେତେ ଦିନ ହେଲା ଏଇ କ୍ଷେତକୁ ଆସନ୍ତି? ମୁଁ ସାରାଦିନ ଖରାଦିନଟା ସାରା ଏଠି ରହିଛି, ମାନେ ଖରାଦିନ ସାରା ସେ ଏଠି କାମ କରୁଛନ୍ତି, ଖରାଦିନ ସାରା ଖରା ଶୀତ ବର୍ଷା ସବୁବେଳେ ଏଇ କ୍ଷେତରେ ମଉସା ଥାଆନ୍ତି ଏବଂ ଏଠି କାମ କରନ୍ତି, ଯାହାକି ଆମେ ବୁଲି ବୁଲି ମଧ୍ୟ ଯାହା ଉପଲବ୍ଧି କରିଛେ। ଏଇ 5 ଏକର ଜମିରେ ଏଇ କ୍ଷେତରେ ବିଭିନ୍ନ ମାନେ କିସମର ପନିପରିବା, ଆଜି ବାଇଗଣ କୁହନ୍ତୁ, ଜହ୍ନି, ଭେଣ୍ଡି, ଯାହା ବି ସବୁ ହେଇଛି, ତାର କ୍ଷତି କି କେହି ଭରଣା କରିବା ଅସମ୍ଭବ, ତଥାପି ତ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଏଇ କ୍ଷତିକି ଭରଣା କରିବେ ବୋଲି ସେ ଆଶା ବାନ୍ଧି ବସିଛନ୍ତି। ଉଦଳାରୁ ସନ୍ତୋଷ ପାଚିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।